ମୁଁ ଆପଣଙ୍କର 25ଟି ପେଡ଼ାଗୋଜିର କ୍ୱେଶ୍ଚନ୍ କରାଇ ଦେଇଥିଲି ଭିଡ଼ିଓ, ଏଇ ଚ୍ୟାନେଲ୍ରେ ଅପଲୋଡ଼୍ ଅଛି, ଦେଖିନିଅନ୍ତୁ। ଏବେ ପେଡ଼ାଗୋଜିର ଆଉ ଯେଉଁ 25ଟି କ୍ୱେଶ୍ଚନ୍ ରହିଲା ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ହେଲେ ଚ୍ୟାନେଲ୍ରୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର୍ କରନ୍ତୁ, ସମସ୍ତେ ଦେଖନ୍ତୁ, ଯେଉଁପଟେ ସମସ୍ତଙ୍କୁ ଏଇ ଭିଡ଼ିଓଟି ପାଇଁ ବହୁତ ଲାଭ ହେବ। ଆସନ୍ତୁ ଆମେ ଏବେ ଏଇ 25ଟି ଯେଉଁ କ୍ୱେଶ୍ଚନ୍ ରହିଲା ଆଉ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ସମସ୍ତେ ସମସ୍ତଙ୍କ ଖାତାରେ ମେଳେଇ ନିଅନ୍ତୁ, ଆପଣ କେତୋଟି ଠିକ୍ କରିଛନ୍ତି ଏବଂ କେତୋଟି ଭୁଲ କରିଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ 126 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଅଫ୍ ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ ଅଫ୍ ଫ୍ରି ଟେଲର। ଟେଲର ଏହା ଭିତରୁ କେଉଁଟା କହିନାହାନ୍ତି, ସକ୍ସେସ ବିନ୍ଦୁ ଗୁଣର କହିଛନ୍ତି। ଅପସନ୍ ବି ଦେଖନ୍ତୁ, ଯେଉଁ ରାଇଟ୍ ଆନ୍ସର୍, ରିଲେସନ୍ସିପ୍ ବିଟୱିନ୍ ଟାଇମ୍ ଆଣ୍ଡ ସାଲାରୀ। ସାଲାରୀ ଫାଲାରୀ ବିଷୟରେ ପାଠଟା କିଛି କେହି କିଛି କୁହନ୍ତି ନାହିଁ, ଏଟା ମଧ୍ୟ କହିନି। 126 ଅପସନ୍ ନମ୍ବର ବି ହିଁ ରହିଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ 127 ନମ୍ବର କ'ଣ କହିଛି, ଇମୋସନାଲ୍ ରେସ୍ପନ୍ସ ଟୁ ସିମ୍ବଲିକ୍ ଷ୍ଟିମୁଲି ଇଜ୍ ପ୍ରାଇମେରିଲି ଦ ରେଜଲ୍ଟ ଅଫ୍ ଅପସନ୍ ଏ ମାଚୁରେସନ୍, ଅପସନ୍ ବି ଲର୍ଣ୍ଣିଂ, ଅପସନ୍ ସି ଆଡଜଷ୍ଟମେଣ୍ଟ, ଅପସନ୍ ଡି କ'ଣ ଇନକ୍ରିଜ୍ଡ ସେନ୍ସରୀ ପରସେପ୍ସନ୍, ଅପସନ୍ ବି ଏ ଯେଉଁ କ'ଣ ଲର୍ଣ୍ଣିଂ ଆର୍ ରାଇଟ୍ ଆନ୍ସର୍। ଦେଖନ୍ତୁ 128 ନମ୍ବର, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଫ୍ୟାକ୍ଟର୍ ଫର୍ ଆଫେକ୍ଟିଂ ରିଟେନ୍ସନ୍। ଅପସନ୍ ଏ ଦେଇଛି କ'ଣ ଇଣ୍ଟରଫେସ୍, ଅପସନ୍ ବି ଦେଇଛି କ'ଣ ରିଓର୍ଗାନାଇଜେସନ୍, ଅପସନ୍ ସି କ'ଣ ଏଲେପ୍ସ ଟାଇମ୍, ଅପସନ୍ ଡି କ'ଣ ଅଲ୍ ଅଫ୍ ଦିଜ୍। ଅପସନ୍ ଡି ଏ ଯେଉଁ କ'ଣ ରାଇଟ୍ ଆନ୍ସର୍, ଅଲ୍ ଅଫ୍ ଦିଜ୍। ଦେଖନ୍ତୁ 129 ନମ୍ବର, ଦ ପ୍ରୋସେସ୍ ଅଫ୍ ଟେକିଂ ନ୍ୟୁ ଇନଫର୍ମେସନ୍ ଇନ୍ ଟୁ ଆୱାର ଅଲରେଡ଼ି ଏକ୍ଜିଷ୍ଟିଂ ନଲେଜ୍ ଇଜ୍ ନୋନ୍ ଆଜ୍, ସମସ୍ତେ ଜାଣିଛନ୍ତି ଏଇଟା। ଅପସନ୍ ବି ଆର୍ ରାଇଟ୍ ଆନ୍ସର୍ ହେଇଯିବ ଆସିମିଲେସନ୍। ଦେଖନ୍ତୁ 130 ନମ୍ବର, ହୁ ଇଜ୍ ନୋନ୍ ଫର୍ ହିଜ୍ ସୋସିଓ କଲଚୁରାଲ ଥିଓରି। ସୋସିଓ କଲଚୁରାଲ, ସୋସାଇଟି, କଲଚର, ଲାଙ୍ଗୁଏଜ୍, SCL, ଏ ତିନିଟା କଥା ଉଠିବ ମାନେ କିଏ, ଲେଭ୍ ହାଇଗୁଡ଼ସ୍ କିଏ, ଅପସନ୍ ସି ଯାର କ'ଣ। 131 ନମ୍ବର, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ନଟ୍ କରେକ୍ଟ ଫର୍ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍। ଦେଖନ୍ତୁ ପୁଣି ଗୋଟେ ନଟ୍ କ୍ୱେଶ୍ଚିନ୍ ଆସିଲା, ଇଟ୍ ଇଜ୍ ମେଡ୍ ବାଇ ଦ କନ୍ସର୍ଣ୍ଣ ଗଭର୍ଣ୍ଣମେଣ୍ଟ, ଇଟ୍ ଇଜ୍ ମେଡ୍ ବାଇ ଦ ସ୍କୁଲ ଆଣ୍ଡ ଲୋକାଲ ଲେଭେଲ, ଠିକ୍ ଅଛି। ଇଟ୍ ଇଜ୍ ମେଡ୍ ଫର୍ ଦ ଡେଭଲପମେଣ୍ଟ ଅଫ୍ ସ୍କୁଲ ଇନ୍ଫ୍ରାଷ୍ଟ୍ରକ୍ଚର, ଠିକ୍ ଅଛି। ଅପସନ୍ ଏ ହେଇଯିବ ଏହାର କ'ଣ ରାଇଟ୍ ଆନ୍ସର୍, ଇଟ୍ ଇଜ୍ ମେଡ୍ ବାଇ ଦ କନ୍ସର୍ଣ୍ଣ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ 132 ନମ୍ବର କ'ଣ କହିଛି, ଅଫ୍ ଅଲ୍ ଦ ଡିଫରେଣ୍ଟ ଫ୍ୟାକ୍ଟର୍ସ ହ୍ୱିଚ୍ ଇନ୍ଫ୍ଲୁଏନ୍ସ ଦ କ୍ୱାଲିଟି ଅଫ୍ ଏଜୁକେସନ୍ ଆଣ୍ଡ ଇଟ୍ସ କଣ୍ଟ୍ରିବ୍ୟୁସନ୍ ଟୁ ନ୍ୟାସନାଲ୍ ଡେଭଲପମେଣ୍ଟ, ଦ କ୍ୱାଲିଟି, କମ୍ପିଟେନ୍ସି ଆଣ୍ଡ କ୍ୟାରେକ୍ଟର ଅଫ୍ ଟିଚର୍ସ ଆର୍ ଅଣ୍ଡର୍ଟେବୁଲି ଦ ମୋଷ୍ଟ ସିଗ୍ନିଫିକାଣ୍ଟ, ହୁ ସେଡ଼, କିଏ କହିଛନ୍ତି ବୋଲି ଏଇଟା ପଚାରିଛି। ଅପସନ୍ ଏ ଦେଇଛି କ'ଣ ସେକେଣ୍ଡାରୀ ଏଜୁକେସନ୍ କମିଶନ୍, ଅପସନ୍ ବି ଏଜୁକେସନ୍ କମିଶନ୍ 1964-65, ଅପସନ୍ ସି ନ୍ୟାସନାଲ୍ ଏଜୁକେସନ୍ ପଲିସି 1986, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଅପସନ୍ ବି ହେଇଯିବ ଏହାର କ'ଣ ରାଇଟ୍ ଆନ୍ସର୍। 133 ନମ୍ବର, ହ୍ୱିଚ୍ ଭ୍ୟାଲିଡ଼ିଟି ଅଫ୍ ଏ ଟେଷ୍ଟ ଇଜ୍ ଏଷ୍ଟାବ୍ଲିଶ୍ଡ ବାଇ ଡିଟରମାଇନିଂ ହ୍ୱେଦର ଦ ଟେଷ୍ଟ ଆଇଟମ୍ ଆଡିକ୍ୱେଟଲି ସାମ୍ପଲ୍ ଦ ସ୍କିଲ୍ ଆଣ୍ଡ ସବଜେକ୍ଟ ମ୍ୟାଟର ଅଫ୍ ଦ କୋର୍ସ। ଏଇଟା କ'ଣ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି କଣ୍ଟେଣ୍ଟ ଭ୍ୟାଲିଡ଼ିଟି। 134 ନମ୍ବର, ଏ ପିପିଲ୍ କମ୍ପୋଜାଇଟ୍ ଅର୍ ଆଭରେଜ୍ ଏଜୁକେସନାଲ୍ ଆଚିଭମେଣ୍ଟ ଅନ୍ ଏ ବ୍ୟାଟେରୀ ଅଫ୍ ଆଚିଭମେଣ୍ଟ ଟେଷ୍ଟ ଅଫ୍ ସ୍କୁଲ ସବଜେକ୍ଟ ଇଜ୍ କଲ୍ଡ ଆଜ୍ ଇଜ୍ ଟାସ୍ ଇଜ୍ କଲ୍ଡ ଆଜ୍ ଇଜ୍ କ୍ରୋନୋଲୋଜିକାଲ ଏଜ୍, ଅପସନ୍ ସି ରାଇଟ୍ ଆନ୍ସର୍। 135 ଦେଖନ୍ତୁ କ'ଣ କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ କରେକ୍ଟ ଏବାଉଟ୍ ହାଉ ୱେଆର୍ ପିଆଜେଟ୍ ଆଣ୍ଡ ଭାଇଗୋଟ୍ସ କେ ସିମିଲାର, ଅପସନ୍ ସି ଆର୍ ଅବ ରାଇଟ୍ ଆନ୍ସର୍, ବୋଥ୍ ଆକ୍ନୋଲେଜମେଣ୍ଟ ଦ ରୋଲ୍ ଅଫ୍ ପିଓର ଇଣ୍ଟ୍ରାକ୍ସନ୍ ଇନ୍ ଡେଭଲପମେଣ୍ଟ। ପିଓରର ଭ୍ୟାଲୁ ପିଆଜେଟ୍ ବି କହୁଥିଲେ ବହୁତ ରହୁଛି, ଇଏ ବି କହିଥିଲେ ପିଲାର ପିଓରର ଇଣ୍ଟ୍ରାକ୍ସନ୍ଟା ବହୁତ ଜରୁରୀ, ଦୁଇ ଜଣ ହିଁ କହିଥିଲେ, ଅପସନ୍ ସି ଅବ ରାଇଟ୍ ଆନ୍ସର୍। 136 ନମ୍ବର କ'ଣ କହୁଛି, ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ZPD ଇଜ୍ ଆସୋସିଏଟେଡ୍ ୱିଥ୍ ଦ ଥିଓରି ଅଫ୍ ଲେଭ୍ ହାଇଗୁଡ଼ସ୍ କି, ଅପସନ୍ ଏ। ବହୁତ ଇଜି ପଡ଼ିଥିଲା ଏଥରକ କ୍ୱେଶ୍ଚନ୍, ସମସ୍ତେ ମୁଁ ଭାବୁଛି ବହୁତ ଭଲ କରିଥିବେ। ଦେଖନ୍ତୁ 137 ନମ୍ବର କ'ଣ କହିଛି, ଷ୍ଟିମୁଲି ଦ୍ୟାଟ୍ ଇନକ୍ରିଜ୍ ପ୍ରୋବାବିଲିଟି ଅଫ୍ ଡିଜାରେବୁଲ ରେସ୍ପନ୍ସ ଅଫ୍ ଦ ଲର୍ଣ୍ଣର ଇଜ୍ ନୋନ୍ ଆଜ୍ ରିଏନ୍ଫୋର୍ସମେଣ୍ଟ, ଅପସନ୍ ଇଜ୍ ଦ ରାଇଟ୍ ଆନ୍ସର୍। ଦେଖନ୍ତୁ 138 ନମ୍ବର କ'ଣ କହିଛି, ହୁ ଫର୍ମୁଲେଟେଡ୍ ନମ୍ବର ଅଫ୍ ପୋଷ୍ଟୁଲେଟ୍ସ ହ୍ୱିଚ୍ ଏକ୍ସପ୍ଲେନ୍ ଦ ଇଣ୍ଟରଭେନିଂ ଭେରିଏବୁଲ ଏସେନ୍ସିଆଲ ଫର୍ ଲର୍ଣ୍ଣିଂ। 138 କ'ଣ ଯେଉଁ ଅପସନ୍ ସି ହଲ୍, HULL ହଲ୍ କହିଥିଲେ। ଦେଖନ୍ତୁ 139 ନମ୍ବର, ହ୍ୱିଚ୍ ଥ୍ରଣ୍ଡାଇକ୍ ଲ ଇଜ୍ ବେଷ୍ଟ ଅନ୍ ଦ ଲ ଅଫ୍ ୟୁଜ୍ ଆଣ୍ଡ ଡିସ୍ୟୁଜ୍। ଏଇଟା ମୁଁ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରାଇଥିଲି ଆପଣଙ୍କୁ, ଏଇ କ୍ୱେଶ୍ଚନ୍ଟା ଡାଇରେକ୍ଟ କରାଇଥିଲି। ଏହାର ଯେଉଁ ଅପସନ୍ ସି କ'ଣ ଲ ଅଫ୍ ଏକ୍ସରସାଇଜ୍,
ଏଇଟା ଦେଖିବେ ଆମର ଯେଉଁ ପ୍ରିଭିୟସ୍ ଇୟର ଭିଡ଼ିଓ କରାଇଥିଲି, ମୁଁ ପୂର୍ବ ଗୋଟେ ଭିଡ଼ିଓ କରିଥିଲି, ଏଇ ଡାଇରେକ୍ଟ କୋଶ୍ଚିନ୍ କରିଥିଲି। ଏବେ 5-6ଟି କୋଶ୍ଚିନ୍ ପୁରା ଡାଇରେକ୍ଟ ଇଭାଲୁଏସନ୍ର ଯେଉଁ ତିନି ଗୋଟେ କ୍ଲାସ୍ ଭିଡ଼ିଓ କରିଥିଲି ସେଥିରୁ 3-4ଟି କୋଶ୍ଚିନ୍ ପଡ଼ିଛି। ଏଇ ଯେଉଁ ଥଣ୍ଡାଇକର 2ଟି କୋଶ୍ଚିନ୍ କରିଥିଲି ସେଠୁ ମଧ୍ୟ କୋଶ୍ଚିନ୍ ପଡ଼ିଛି। ପାବ୍ଲୋଭର ଡଗ୍ ବାଲା କୋଶ୍ଚିନ୍ କରିଥିଲି ସିଏ ମଧ୍ୟ ପଡ଼ିଛି। ଡାଇରେକ୍ଟ ସବୁ କୋଶ୍ଚିନ୍ ଉଠିଛି ଆମ ଭିଡ଼ିଓରୁ। 140 ନମ୍ବର କ'ଣ କହୁଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ଫ୍ୟାକ୍ଟର ହ୍ୱିଚ୍ ଆସିଷ୍ଟ ଇନ୍ ଦ ପ୍ରୋଗ୍ରେସ୍ ଅଫ୍ ଲର୍ଣ୍ଣିଂ। ଅପସନ୍ ଆନ୍ସର କ'ଣ ହେଇଯିବ, ଡି, ଅଲ୍ ଅଫ୍ ଦିଜ୍। ଦେଖନ୍ତୁ 141 ନମ୍ବର କ'ଣ ଦେଇଛି, ଇନ୍ ହ୍ୱିଚ୍ ଇୟର୍ ଦ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ୱାଜ୍ ରିନେମ୍ଡ ଆଜ୍ ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ଅପସନ୍ ସି ଇଜ୍ ରାଇଟ୍ ଆନ୍ସର, 1985। 142 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ପ୍ରିନ୍ସିପୁଲ୍ ଏକାଡେମିକ୍ ଆଡ଼ଭାଇଜର ଟୁ ଦ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଇନ୍ ମ୍ୟାଟର ରିଲେଟେଡ୍ ଟୁ ସ୍କୁଲ୍ ଏଜୁକେସନ୍। କ'ଣ ହେଇଯିବ, ସିଏବି, ସେଣ୍ଟ୍ରାଲ୍ ଆଡ଼ଭାଇଜରୀ ବୋର୍ଡ ଅନ୍ ଏଜୁକେସନ୍। 142 ଅପସନ୍ ଏ ରାଇଟ୍ ଆନ୍ସର। 143 ନମ୍ବର, ୱାନ୍ ହୁ ହାଜ୍ ଲର୍ନ ଟୁ ଡ୍ରାଇଭ୍ ଏ ମାରୁତି କାର୍ ଡ୍ରାଇଭ୍ସ ଆମ୍ବାସଡର ୱିଥ୍ ଲିଟିଲ୍ ଡିଫିକଲ୍ଟି। ଦ ଫେନୋମେନ ଲିଟିଲ୍ ଇଜ୍ କଲ୍ଡ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ଏଇଟା ମୁଁ ଆପଣଙ୍କୁ କହିଥିଲି ଜିରୋ ଟ୍ରାନ୍ସଫର୍ ଲର୍ଣ୍ଣିଂ କହିଥିଲି, କିଛି ଟ୍ରାନ୍ସଫର୍ ନ ହେବ ଟ୍ରାନ୍ସଫର୍ ଲର୍ଣ୍ଣିଂ। ଏଇଟା ମୁଁ ଆପଣଙ୍କୁ ସେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବେ କରାଇଥିନି। ଏଇଟା କ'ଣ ହେଇଯିବ, ଅପସନ୍ ଡି, ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ସବୁ ଭିଡ଼ିଓରୁ ଉଠିଛି କୋଶ୍ଚିନ୍। 144, ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ ଇଜ୍ ମୋଷ୍ଟ ପସିବଲ୍ ୱିଥ୍ ସିମିଲାର ଟ୍ୟାକ୍ସ। ଦେଖନ୍ତୁ ସିମିଲାର ଟ୍ୟାକ୍ସ ବାର ବାର ଗୋଟେ ଟ୍ୟାକ୍ସ କରିବେ ଦେନ୍ ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂଟା ଆପଣଙ୍କର ପସିବିଲିଟା ବଢ଼ିବ। 144 କହିଛୁ, ଅପସନ୍ ଏ। ଦେଖନ୍ତୁ 145 ନମ୍ବର, ହ୍ୱିଚ୍ ଅଫ୍ ଦ ଫଲୋଇଂ ଥିଓରିଜ୍ ଇଜ୍ ରିଲେଟେଡ଼୍ ଟୁ ଲର୍ଣ୍ଣିଂ ବାଏ କନ୍ସିକ୍ୱେନ୍ସେସ୍। କହିଯିବ, ଅପସନ୍ ଏ, ଅପାରେଣ୍ଟ କଣ୍ଡିସନିଂ। କହିଯିବ, ଅପସନ୍ ଏ। 146 ନମ୍ବର, ଦେଖନ୍ତୁ ଦ ଟର୍ମ ସ୍କିମା ଡେସ୍କ୍ରାଇବ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ମେଣ୍ଟାଲ ଆଣ୍ଡ ଫିଜିକାଲ ଆକ୍ସନ୍। ଅପସନ୍ ଏ ରାଇଟ୍ ଆନ୍ସର। 147 ନମ୍ବର, ଦେଖନ୍ତୁ କ'ଣ କହିଛି, ଇଫେକ୍ଟିଭ୍ ଟିଚିଂ ବାଏ ଆଣ୍ଡ ଲାର୍ଜ ଇଜ୍ ଏ ଫଙ୍କସନ୍ ଅଫ୍ କ'ଣ ହବ, ଅପସନ୍ ସି, ଟିଚିଂ ମେକ୍ସ ଷ୍ଟୁଡେଣ୍ଟସ୍ ଲର୍ନ ଆଣ୍ଡ ଅଣ୍ଡରଷ୍ଟାଣ୍ଡ। ଅପସନ୍ ସି ହେଇଯିବାର କ'ଣ ରାଇଟ୍ ଆନ୍ସର। 148 ନମ୍ବର, ଆବଷ୍ଟେଣ୍ଟେଜିମ୍ ଇନ୍ ଦ କ୍ଲାସ୍ କ୍ୟାନ୍ ବି ମିନିମାଇଜଡ୍ ବାଏ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟ ଇଫେକ୍ଟିଭ୍ଲି ଆଣ୍ଡ ସିନ୍ସିୟରଲି। 148 ନମ୍ବର ବି ରାଇଟ୍ ଆନ୍ସର, ପୁରା ରାଇଟ୍ ଆନ୍ସର। ଦେଖନ୍ତୁ 149 ନମ୍ବର, ହ୍ୱିଚ୍ ଟାଇପ୍ ଅଫ୍ ଏଜୁକେସନାଲ ମ୍ୟାନେଜମେଣ୍ଟ ଇଜ୍ ମୋର ଇମ୍ପୋର୍ଟାଣ୍ଟ ଦେନ୍ ଅଦର ଇନ୍ ଦ ଫଲୋଇଂ। ଅପସନ୍ ଏ ଦେଇଛି ଅଥରିଟେରିଆନ, ଅପସନ୍ ବି ଦେଇଛି ଇଣ୍ଟର୍ନାଲ ଏଜୁକେସନ ମ୍ୟାନେଜମେଣ୍ଟ, ଅପସନ୍ ସି ସେଣ୍ଟ୍ରାଲାଇଜ୍ ଏଜୁକେସନ, ଅପସନ୍ ଡି ଏକ୍ସଟର୍ନାଲ ଦେଇଛି। ଅପସନ୍ ଏ ଦେଇଛି କ'ଣ, ଅଥରିଟେରିଆନ। ଅପସନ୍ ବି ହେଇଯିବ କ'ଣ, ଇଣ୍ଟର୍ନାଲ ଏଜୁକେସନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଅପସନ୍ ବି। 150 ନମ୍ବର, ଦେଖନ୍ତୁ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ଆଇ ଏଜୁକେସନାଲ ମ୍ୟାନେଜମେଣ୍ଟ। ଦେଖନ୍ତୁ ପଜିଟିଭ୍ ନେଗେଟିଭ ଯେମିତି ମୁଁ କହିଥିଲି ବହୁତ ହେବ, ଏଇଟା ସେମିତି ହେବ। ଡେମୋକ୍ରାଟିକ୍, ଦେଖନ୍ତୁ ପଜିଟିଭ୍, ଡିସେଣ୍ଟ୍ରାଲାଇଜ୍ ପଜିଟିଭ୍, ଟି କ୍ରିଏଟିଭ୍ ପଜିଟିଭ୍। ଅପସନ୍ ଏ କ'ଣ, ଅଟୋକ୍ରାଟିକ୍ ହେଲା ନେଗେଟିଭ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 1300। ଅପସନ୍ ଏ ହେଲା ରାଇଟ୍ ଆନ୍ସର। ଦେଖନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ଆଜିକାର ସବୁ ଓଡ଼ିଆ, ଇଂଲିଶ ଆଉ ଆମର ସାଇନ୍ସର, ସିବିଜେଟ୍ର, ପିସିଏମ୍, ସିବିଜେଟ୍ର ସମସ୍ତ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କର କୋଶ୍ଚିନ୍ ଡିସ୍କସନ୍ କରି ଏଇ ଚ୍ୟାନେଲ୍ ଅପଲୋଡ଼୍ କରିବି। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।